ଯେ ଖାଲି ଜଗଦଲପୁର ନୁହେଁ ଯୋଉଠି ଆମର ବି କର୍ମୀ ସମ୍ମିଳନୀ ହେଉଛି ଏବଂ କେତେ ସଂଖ୍ୟକ କେତେ ସଂଖ୍ୟକ କର୍ମୀ ଯୋଗ ଦେଉଛନ୍ତି ତାହା ଆପଣ ନିଜେ ଅନୁଭବ କରୁଥିବେ। ଏହି କର୍ମୀ ସମ୍ମିଳନୀରୁ ନିର୍ବାଚନ ଫଳ ମଧ୍ୟ ଏଇଠୁ ଜାଣିପାରୁଥିବେ ଯେ ଆଗାମୀ 1 ତାରିଖ ଯେଉଁ ନିର୍ବାଚନ ହେବ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମାନେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ମଧ୍ୟ ଆପଣମାନେ ନିଜେ କହିବା ଉଚିତ। ମୋ ମୁହଁରେ ସେଟା କହିବା ଉଚିତ ନୁହେଁ, କିନ୍ତୁ ଏତିକି କହିବି ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀକୁ କେହି ରୋକିପାରିବେ ନାହିଁ। ବିକାଶ ହେଉଛି ଆମର ରଣନୀତି। ଭଦ୍ରକର ବିକାଶ ସହିତ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଗାଁ ଏବଂ ଆମର ବିକାଶର ଯେଉଁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ବିକାଶ ଯାଇ ବ୍ୟକ୍ତି ପାଖରେ ମଧ୍ୟ ପହଞ୍ଚିବ, ଖାଲି ସମାଜରେ ପହଞ୍ଚିବ ତା ନୁହେଁ। ପ୍ରତ୍ୟେକ ଯେଉଁ ରହିଛି ସେ ଶିକ୍ଷା ହେଉ ସ୍ୱାସ୍ଥ୍ୟ ହେଉ ଗମନାଗମନ ହେଉ ସବୁ କ୍ଷେତ୍ରରେ ଜଣେ କୌଣସି ଅଞ୍ଚଳ